ସାଙ୍ଗ ତୁ ଏଠି କଣ ପଢିଛୁ ମୋ ପାଇଁ ତୁ ମଦ ପିଉ ନଥିବୁ ଏବେ କଣ ମଦ ପିଉଛୁ ରେ ସାଙ୍ଗ ତୁ ଚିହ୍ନି ପାରୁନୁ ଆଉ ତୋ ଭାଇ ରାଜା ଭାଇ ସାଙ୍ଗ ଚିହ୍ନି ପାରୁନୁ ସାଙ୍ଗ ଆରେ ହଁ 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 ଆରେ ସାଙ୍ଗ ଇଏ ମୁଁ ଖୁସିରେ ପିଉନି ଦୁଃଖରେ ମଦ ଆରେ କଣ ପାଇଁ କି ଦୁଃଖ ତୋର ରହିଥିଲା ମନ ଅଛି ସେ ସ୍କୁଲ ବେଳର ନିଶା। କୋଉ ନିଶା କହିଲୁ ନିଶା ମହାରାଣା ନା ସନି ଲିଓନ ଟୁ ରେ ଏବେ ନା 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 ଆମ ସ୍କୁଲ ସାଙ୍ଗ ନିଶା। ନିଶା ଆରେ ହଁ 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 ତୋର ଗୋଟେ କ୍ଲାସମେଟ ଥିଲା ନିଶା କଣ ଲାଗି ତୋର ସିଏ ମତେ ଛାଡିକି ପଳେଇଲା। ଆରେ ହେଲେ ଜଣେଇନୁ ଏ କଥା ଏବେ ବର୍ଷେ ତଳେ ଆସିଥିଲା ହଁ ହେଲେ ଏଇ ନିଶା ଯୋଗୁରୁ ଏଇ ନିଶାକୁ ମୁଁ ଏତେ ଭଲ ପାଇଗଲି ତୁ ସାଙ୍ଗ ସେ ଝିଅ ଲକରେ ପଡି କାଇଁ ନିଶା ପିଉଛୁ ସେଇ ନିଶାକୁ ମୁଁ ଛାଡିଦେଲି। ନିଶା ମହାରାଣା ଅଛି ସନି ଲିଓନ ଟୁ ଅଛି ତୁ ଛାଡିକି ତାକୁ ନିଶା ୟାକୁ ନିଶା ପଠେଇ